ମହାପ୍ରଭୁ ସ୍ନାନ କଲାବେଳେ ମଗର ଧରିଲା ଗୋଡ଼କୁ, ଶଙ୍କର ଭଗବାନଙ୍କ ଗୋଡ଼କୁ ମଗର ଧରିଲା। କାରଣ ଏଇଟା ଅବଶ୍ୟ ତାଙ୍କର ମାୟା ହେଇପାରେ ମଧ୍ୟ, ଏଇଟା ନିଜେ ଶଙ୍କରଙ୍କର ମାୟା ହେଇପାରେ ଏବଂ ମାୟା ମଧ୍ୟ। କାରଣ ଭଗବାନ ଶଙ୍କର ବାରମ୍ବାର କହୁଛନ୍ତି ତାଙ୍କ ମାଆଙ୍କୁ, ମାଆ ମୋତେ, ମୁଁ ସନ୍ନ୍ୟାସୀ ହେବା ପାଇଁ ମୋତେ ଅନୁମତି ଦିଅ, ମୋତେ ଅନୁମତି ଦିଅ, ମୁଁ ସନ୍ନ୍ୟାସୀ ହେବି। ମାଆ ମନା କରୁଛି, କହିଲା ନା ମୁଁ ତୋତେ ଛାଡ଼ିପାରିବିନି। ଯେତେ ବାରମ୍ବାର କହିଲେ ମଧ୍ୟ ମାଆ, ଆଉ ମାଆ ଆମେ ଗୋଟେ ଏପିସୋଡ଼ରେ ମଧ୍ୟ ଆଲୋଚନା କରିଥିଲେ, ବାପା ମାଆଙ୍କ ଅନୁମତି ନ ନେଇ ଯେଉଁ କାର୍ଯ୍ୟରେ ବି ତୁମେ ଯିବ ଅସଫଳ ହେବ। ତେଣୁ ମାଆଙ୍କର ଅନୁମତି ବିନା ବି ଶଙ୍କର ଯାଇପାରୁନାହାନ୍ତି, ସନ୍ନ୍ୟାସୀ ହେଇପାରୁନାହାନ୍ତି, ଦୀକ୍ଷିତ ହେଇପାରୁନାହାନ୍ତି। ତେଣୁ ସେ ବାରମ୍ବାର କହିଲେ ମାଆ ଯେତେବେଳେ ମନା କଲା, ବାଧ୍ୟ ହୋଇକି ଗୋଟେ ମାୟା ତାଙ୍କୁ ରଚନା କରିବାକୁ ପଡ଼ିଲା। ନଦୀରେ ଗାଧୋଉଛନ୍ତି, ମାଆ ନଦୀ କୂଳରେ ବସିଛି, ପୁଅ ଗାଧୋଉଛି ନଦୀରେ, ମଗର କୁମ୍ଭୀର ଆସିକି ଧରିଲା ଗୋଡ଼କୁ। ମାଆ ମାଆ ମୋତେ କୁମ୍ଭୀର ଟାଣି ନେଉଛି। ମାଆ ଅବସ୍ଥା ଯାହା ହେଉଥିବ କୂଳରେ, ମାଆ ଡାକ ପକାଉଛି, ଦୌଡ଼ି ଆସ, କିଏ ମୋ ପୁଅକୁ ବଞ୍ଚା, ମୋ ପୁଅକୁ ରକ୍ଷା କର, କିଏ ଅଛି ଯେ କିଏ ଆସିବ। ମଗର ମାଆ ମାଆ ମୋତେ ବଞ୍ଚା, ମାଆ ପୁଅ ଡାକୁଥିବ, ମାଆର ହୃଦୟଟା କ'ଣ ହେଉଥିବ ସେତେବେଳେ। ଏତିକିବେଳେ ପାଣି ଭିତରୁ ଥାଇ କିଛି ବାଟ ଟାଣି ନେଲାଣି ମଗର, ପାଣି ଭିତରେ ଥାଇ ଭଗବାନ ଶଙ୍କର କହିଲେ, କହିଲେ ମାଆ ଏତେ ଥର କହିଲା ପରେ ମଧ୍ୟ ମୋତେ ସନ୍ନ୍ୟାସୀ ହେବା ପାଇଁ ଅନୁମତି ଦେଲନି, ଏବେ ତ ମୁଁ ମରିଯିବି, ମରିବା ପୂର୍ବରୁ ହେଲେ ମୁଁ ଟିକେ ସନ୍ନ୍ୟାସୀ ହେଇକି ମରେ। ଏବଂ ମାଆ ମୋର କାହିଁକି ବିଶ୍ୱାସ ହେଉଛି, ମାଆ ତମେ ଯଦି ବର୍ତ୍ତମାନ ମୋତେ ଅନୁମତି ଦେଇଦେବ ନା ସନ୍ନ୍ୟାସୀ ହେବା ପାଇଁ, ମୁଁ କାହିଁ ଭାବୁଛି ମୋତେ ମଗରଟା ଛାଡ଼ିଦେବ। ନଚେତ୍ ଯଦି ନ ଛାଡ଼େ ମଧ୍ୟ, ଯଦି ମୁଁ ମରିବି ଯାଏ, ତାହେଲେ ସନ୍ନ୍ୟାସୀ ତ ହେଇକି ମରିବି ନା। ମା ଦେଇଦିଅ ନା ଅନୁମତି। ଶେଷବେଳରେ ପାଣି କୂଳରେ ଠିଆ ହେଇକି ମା ଚିନ୍ତା କଲା, କାଳେ ମୋ ପୁଅକୁ ମଗର ଛାଡ଼ିଦେବ। ମା ମନ ନା କହିଲା, ମୋ ପୁଅ ପଛକେ ମୋ ପାଖରୁ ଦୂରକୁ ପଳାଉ, କିନ୍ତୁ ଦୁନିଆରେ ତ ବଞ୍ଚିକି ରହିବ। ଏ କେଡ଼େ ବଡ଼ କଥା ମାଆର ହୃଦୟ, ପଛକେ ଦୂରକୁ ପଳାଉ, ମୋ ପାଖରେ ନ ରହୁ, ଆଉ କେଉଁଠି ରହୁ, ଆଉ କାହା ଘରେ ରହୁ, କିନ୍ତୁ ମୋ ପୁଅ ତ ବଞ୍ଚିଥିବ, ଯେତେବେଳେ ଭବିଷ୍ୟତରେ ଦରକାର ପଡ଼ିବ ମା ବୋଲି ଶବ୍ଦଟାଏ କାନରେ ତ ଥରୁଟେ ହେଲେ ବାଜିବ। ଏ ଶଙ୍କର ମୁଁ ଅନୁମତି ଦଉଛି, ତୁ ସନ୍ନ୍ୟାସୀ ହେଇଯା। ମଗର ସାଙ୍ଗେ ସାଙ୍ଗେ ଛାଡ଼ିକି ପଳେଇଲା, ଦୌଡ଼ି ଆସିଲେ କୂଳକୁ, ମା କହିକି କୁଣ୍ଡେଇ ପକେଇଲେ, ମା ଆଉ ମନା କରିବୁନି ତ ସନ୍ନ୍ୟାସୀ ହେବା ପାଇଁ। ତାପରେ ପଳେଇଲେ ସନ୍ନ୍ୟାସୀ ହେଇକି, ଗୁରୁ ଗ୍ରହଣ କଲେ, ତାପରେ ହେଲେ ଭଗବାନ ଶଙ୍କର। ଆହ ଯାହା କହୁଛନ୍ତି ସମସ୍ତେ, ଶଙ୍କରାଚାର୍ଯ୍ୟ, ଜୟ ଜଗନ୍ନାଥ। ମହାପ୍ରଭୁ ସ୍ନାନ କଲାବେଳେ ମଗର ଧରିଲା ଗୋଡ଼କୁ, ଶଙ୍କର ଭଗବାନଙ୍କ ଗୋଡ଼କୁ ମଗର ଧରିଲା। କାରଣ ଏଇଟା ଅବଶ୍ୟ ତାଙ୍କର ମାୟା ହେଇପାରେ ମଧ୍ୟ, ଏଇଟା ନିଜେ ଶଙ୍କରଙ୍କର ମାୟା ହେଇପାରେ ଏବଂ ମାୟା ମଧ୍ୟ। କାରଣ ଭଗବାନ ଶଙ୍କର ବାରମ୍ବାର କହୁଛନ୍ତି ତାଙ୍କ ମାଆଙ୍କୁ, ମାଆ ମୋତେ, ମୁଁ ସନ୍ନ୍ୟାସୀ ହେବା ପାଇଁ ମୋତେ ଅନୁମତି ଦିଅ, ମୋତେ ଅନୁମତି ଦିଅ, ମୁଁ ସନ୍ନ୍ୟାସୀ ହେବି। ମାଆ ମନା କରୁଛି, କହିଲା ନା ମୁଁ ତୋତେ ଛାଡ଼ିପାରିବିନି। ଯେତେ ବାରମ୍ବାର କହିଲେ ମଧ୍ୟ ମାଆ, ଆଉ ମାଆ ଆମେ ଗୋଟେ ଏପିସୋଡ଼ରେ ମଧ୍ୟ ଆଲୋଚନା କରିଥିଲେ, ବାପା ମାଆଙ୍କ ଅନୁମତି ନ ନେଇ ଯେଉଁ କାର୍ଯ୍ୟରେ ବି ତୁମେ ଯିବ ଅସଫଳ ହେବ। ତେଣୁ ମାଆଙ୍କର ଅନୁମତି ବିନା ବି ଶଙ୍କର ଯାଇପାରୁନାହାନ୍ତି, ସନ୍ନ୍ୟାସୀ ହେଇପାରୁନାହାନ୍ତି, ଦୀକ୍ଷିତ ହେଇପାରୁନାହାନ୍ତି। ତେଣୁ ସେ ବାରମ୍ବାର କହିଲେ ମାଆ ଯେତେବେଳେ ମନା କଲା, ବାଧ୍ୟ ହୋଇକି ଗୋଟେ ମାୟା ତାଙ୍କୁ ରଚନା କରିବାକୁ ପଡ଼ିଲା। ନଦୀରେ ଗାଧୋଉଛନ୍ତି, ମାଆ ନଦୀ କୂଳରେ ବସିଛି, ପୁଅ ଗାଧୋଉଛି ନଦୀରେ, ମଗର କୁମ୍ଭୀର ଆସିକି ଧରିଲା ଗୋଡ଼କୁ। ମାଆ ମାଆ ମୋତେ କୁମ୍ଭୀର ଟାଣି ନେଉଛି, ମାଆ ଅବସ୍ଥା ଯାହା ହେଉଥିବ କୂଳରେ, ମାଆ ଡାକ ପକାଉଛି, ଦୌଡ଼ି ଆସ, କିଏ ମୋ ପୁଅକୁ ବଞ୍ଚା, ମୋ ପୁଅକୁ ରକ୍ଷା କର, କିଏ ଅଛି ଯେ କିଏ ଆସିବ। ମଗର ମାଆ ମାଆ ମୋତେ ବଞ୍ଚା, ମାଆ ପୁଅ ଡାକୁଥିବ, ମାଆର ହୃଦୟଟା କ'ଣ ହେଉଥିବ ସେତେବେଳେ। ଏତିକିବେଳେ ପାଣି ଭିତରୁ ଥାଇ କିଛି ବାଟ ଟାଣି ନେଲାଣି ମଗର, ପାଣି ଭିତରେ ଥାଇ ଭଗବାନ ଶଙ୍କର କହିଲେ, କହିଲେ ମାଆ ଏତେ ଥର କହିଲା ପରେ ମଧ୍ୟ ମୋତେ ସନ୍ନ୍ୟାସୀ ହେବା ପାଇଁ ଅନୁମତି ଦେଲନି, ଏବେ ତ ମୁଁ ମରିଯିବି, ମରିବା ପୂର୍ବରୁ ହେଲେ ମୁଁ ଟିକେ ସନ୍ନ୍ୟାସୀ ହେଇକି ମରେ। ଏବଂ ମାଆ ମୋର କାହିଁକି ବିଶ୍ୱାସ ହେଉଛି, ମାଆ ତମେ ଯଦି ବର୍ତ୍ତମାନ ମୋତେ ଅନୁମତି ଦେଇଦେବ ନା ସନ୍ନ୍ୟାସୀ ହେବା ପାଇଁ, ମୁଁ କାହିଁ ଭାବୁଛି ମୋତେ ମଗରଟା ଛାଡ଼ିଦେବ। ନଚେତ୍ ଯଦି ନ ଛାଡ଼େ ମଧ୍ୟ, ଯଦି ମୁଁ ମରିବି ଯାଏ, ତାହେଲେ ସନ୍ନ୍ୟାସୀ ତ ହେଇକି ମରିବି ନା। ମା ଦେଇଦିଅ ନା ଅନୁମତି। ଶେଷବେଳରେ ପାଣି କୂଳରେ ଠିଆ ହେଇକି ମା ଚିନ୍ତା କଲା, କାଳେ ମୋ ପୁଅକୁ ମଗର ଛାଡ଼ିଦେବ। ମା ମନ ନା କହିଲା, ମୋ ପୁଅ ପଛକେ ମୋ ପାଖରୁ ଦୂରକୁ ପଳାଉ, କିନ୍ତୁ ଦୁନିଆରେ ତ ବଞ୍ଚିକି ରହିବ। ଏ କେଡ଼େ ବଡ଼ କଥା ମାଆର ହୃଦୟ, ପଛକେ ଦୂରକୁ ପଳାଉ, ମୋ ପାଖରେ ନ ରହୁ, ଆଉ କେଉଁଠି ରହୁ, ଆଉ କାହା ଘରେ ରହୁ, କିନ୍ତୁ ମୋ ପୁଅ ତ ବଞ୍ଚିଥିବ, ଯେତେବେଳେ ଭବିଷ୍ୟତରେ ଦରକାର ପଡ଼ିବ ମାଆ ବୋଲି ଶବ୍ଦଟାଏ କାନରେ ତ ଥରୁଟେ ହେଲେ ବାଜିବ। ଏ ଶଙ୍କର ମୁଁ ଅନୁମତି ଦଉଛି, ତୁ ସନ୍ନ୍ୟାସୀ ହେଇଯା। ମଗର ସାଙ୍ଗେ ସାଙ୍ଗେ ଛାଡ଼ିକି ପଳେଇଲା, ଦୌଡ଼ି ଆସିଲେ କୂଳକୁ, ମା କହିକି କୁଣ୍ଡେଇ ପକେଇଲେ, ମା ଆଉ ମନା କରିବୁନି ତ ସନ୍ନ୍ୟାସୀ ହେବା ପାଇଁ। ତାପରେ ପଳେଇଲେ ସନ୍ନ୍ୟାସୀ ହେଇକି, ଗୁରୁ ଗ୍ରହଣ କଲେ, ତାପରେ ହେଲେ ଭଗବାନ ଶଙ୍କର। ଆହ ଯାହା କହୁଛନ୍ତି ସମସ୍ତେ, ଶଙ୍କରାଚାର୍ଯ୍ୟ, ଜୟ ଜଗନ୍ନାଥ।